ବର୍ଷକୁ ନିଆରା ଢଙ୍ଗରେ ପାଳିଛି ମହାବାହୁ ଗ୍ରୁପ ଓଡ଼ିଶା। ଜୀବନରେ କ୍ୱଚିତ ବୁଲିବାର ସୁଯୋଗ ପାଉଥିବା ଦିବ୍ୟାଙ୍ଗମାନଙ୍କୁ ସାଥିରେ ନେଇ ତୁଳସୀ କ୍ଷେତ୍ରରେ ବଳଦେବଜୀଙ୍କୁ କରାଇଛନ୍ତି ଦର୍ଶନ। ନୂଆ ବର୍ଷରେ ଏଭଳି ତୀର୍ଥାଟନ ସୁଯୋଗ ମିଳିଥିବାରୁ 50ରୁ ଅଧିକ ଦିବ୍ୟାଙ୍ଗ ଖୁସିରେ ଆତ୍ମହରା ହୋଇଛନ୍ତି। ପାର୍ଟି, ପିକନିକ୍ ଓ ଜିରୋ ନାଇଟ୍ ସେଲିବ୍ରେସନରେ ପଇସା ନ ଉଡ଼ାଇ ଅନ୍ୟର ହୃଦୟରେ ଖୁସି ସଞ୍ଚାର କରିଥିବାରୁ ପ୍ରଶଂସାର ପାତ୍ର ହୋଇଛି ମହାବାହୁ ଗ୍ରୁପ। ନୂଆବର୍ଷକୁ ନେଇ ଚାରିଆଡ଼େ ପିକନିକ୍ ଓ ନାଚ ଗୀତର ଆସର ଚାଲିଥିବା ବେଳେ ମହାବାହୁ ଗ୍ରୁପ୍ ଦିବ୍ୟାଙ୍ଗଙ୍କ ମେଳରେ ନୂଆବର୍ଷ ପାଳନ କରିବାର ଯୋଜନା ପ୍ରସ୍ତୁତ କରିଥିଲା। ଏହାକୁ ସଫଳ କରିବା ପାଇଁ ସହଯୋଗର ହାତ ବଢ଼ାଇଥିଲା ମହାଙ୍ଗା ଦିବ୍ୟାଙ୍ଗ ଚାରିଟେବୁଲ୍ ଫାଉଣ୍ଡେସନ ଟ୍ରଷ୍ଟ, ଦିବ୍ୟାଙ୍ଗ ଅଧିକାର ମଞ୍ଚ ଓ ଯାଜପୁରର ଦିବ୍ୟାଙ୍ଗ ଆଶାର ଆଲୋକ ସଂଗଠନ। ଏହି ତିନୋଟି ସଂଗଠନର 50 ଜଣ ଦିବ୍ୟାଙ୍ଗ ବାଲିଚନ୍ଦ୍ରପୁର ମଙ୍ଗଳା ମନ୍ଦିରଠାରେ ଏକାଠି ହେବା ପରେ କେନ୍ଦ୍ରାପଡ଼ା ବଳଦେବଜୀଙ୍କୁ ଦର୍ଶନ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ଆମେ ସୁନ୍ଦର ଅନୁଭବ ସାଙ୍ଗକୁ ଅସୀମ ଆନନ୍ଦ ଲାଭ କରିଛୁ ବୋଲି କହନ୍ତି ସଂଗଠନର ମୁଖ୍ୟ ଶିବପ୍ରସାଦ ସାମଲ ଓ ସହ ସମ୍ପାଦକ ଅଜିତ ନାୟକ। ଆମେ ଅନୁଭବ କଲୁ କି ଯେଉଁମାନଙ୍କର ହାତ ଗୋଡ଼ ସକ୍ଷମ ଅଛି ସେମାନେ ଯାଇକି ବଣଭୋଜି କରନ୍ତି, ଅନେକ ମଜାମସ୍ତି କରନ୍ତି, କିନ୍ତୁ ଏ ଦିବ୍ୟାଙ୍ଗମାନେ ବଳି ପଡ଼ନ୍ତି ନା, ସେମାନଙ୍କୁ କେହି ନେଇକି ଯାଇପାରନ୍ତି ନା ସେମାନେ ଯିବାଙ୍କ ପାଖରେ ତାଙ୍କ ସକ୍ଷମ ଥାଏ। ତେଣୁକରି ଆମ ଗ୍ରୁପ୍ର ସମସ୍ତ ସଦସ୍ୟ ସଦସ୍ୟମାନେ ସାହାଯ୍ୟ ସହଯୋଗ କ୍ରମେ ଏବଂ ଆମେ ଆଜି ବାହାରୁଛୁ ସେମାନଙ୍କୁ ନେବା ପାଇଁ। ପାଖାପାଖି ଏଠି 3ଟି ଅନୁଷ୍ଠାନ ଯାଉଛି, ଦିବ୍ୟାଙ୍ଗ ଚାରିଟେବୁଲ୍ ଫାଉଣ୍ଡେସନ୍ ଟ୍ରଷ୍ଟ ମହାଙ୍ଗା କଟକ, ଦିବ୍ୟାଙ୍ଗ ଅଧିକାରୀ ମଞ୍ଚ ମହାଙ୍ଗା କଟକ ଏବଂ ଦିବ୍ୟାର ଆଶାର ଆଲୋକ ଯାଜପୁର। ବହୁତ ଖୁସି ଲାଗୁଛି ଆଜି ଦିନରେ ଯେ ଆମେ କେଉଁଠି ପଇସା ଖର୍ଚ୍ଚ କରିଥାନ୍ତୁ, କୌଣସି ମଜାମସ୍ତି କରିଥାନ୍ତୁ, କେଉଁଠି ଭୋଜି ଭାତର ଆସର କରିଥାନ୍ତୁ, କିନ୍ତୁ ଆଜିର ଦିନଟି ଯେ ଏମିତି ଭାବରେ ଆମେ ଯେଉଁ ଆଜି ଆୟୋଜନ କରିଛୁ, ଏ ଚିନ୍ତା ମହାବାହୁ ଗ୍ରୁପ୍ ଓଡ଼ିଶାର ସବୁବେଳେ ପାଇଁ ଉଚ୍ଚରେ ତ ହେଇଥାଇପାରେ ଛୋଟ ଅନୁଷ୍ଠାନ, କିନ୍ତୁ ମନ ବହୁତ ଉଚ୍ଚା। ଆଉ ତ ସମସ୍ତଙ୍କୁ ଯେଉଁମାନେ ବି ଏଥିରେ ସହଯୋଗ କରିଛନ୍ତି ସମସ୍ତଙ୍କୁ ମୋ ତରଫରୁ ଏବଂ ଗ୍ରୁପ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସ୍ୱେଚ୍ଛାସେବୀଙ୍କ ହାତ ଦୋଳାରେ ଦିବ୍ୟାଙ୍ଗ ଭକ୍ତ ଭୁଆ ହୋଇ ଯାଉଛନ୍ତି ବଡ଼ ଠାକୁରଙ୍କୁ ଟିକେ ଦେଖିବା ପାଇଁ। ସାଧାରଣ ମଣିଷ ପରି ଦେବ ଦର୍ଶନ ଦିବ୍ୟାଙ୍ଗଙ୍କ ପାଇଁ ସହଜ ନୁହେଁ। ମହାବାହୁ ସଂଗଠନ ଏଭଳି ତୀର୍ଥାଟନ ସୁଯୋଗ ଦେଇଥିବାରୁ ଉତ୍ସାହର ସହିତ ବଳଦେବଜୀଙ୍କ ମନ୍ଦିରରେ ଧାଡ଼ି ବାନ୍ଧି ଦର୍ଶନ ପାଇଁ ଯାଉଛନ୍ତି ଶ୍ରଦ୍ଧାଳୁ। ଯେଉଁମାନେ ଚାଲିପାରୁନାହାନ୍ତି ସେମାନଙ୍କୁ ବୋହି ନିଆଯାଉଥିବା ବେଳେ ଦୃଷ୍ଟିବାଧିତମାନେ ଅନ୍ୟର କାନ୍ଧରେ ହାତ ରଖି ମନ୍ଦିର ବେଢ଼ା ଭିତରକୁ ପାଦ ବଢ଼ାଇଛନ୍ତି। ଦେବଦର୍ଶନ ପରେ ମଣ୍ଡପ ଉପରେ ଆରମ୍ଭ ହୋଇଛି ଭଜନ ଜଣାଣ। ସୁଲଳିତ ସ୍ୱର ସାଙ୍ଗକୁ ତାଳି ମାଡ଼ରେ ମୁଖରିତ ହୋଇଉଠିଛି ପରିବେଶ। ଶେଷରେ ପ୍ରସାଦ ସେବନରେ ସମସ୍ତଙ୍କୁ କରାଯାଇଛି ଆପ୍ୟାୟିତ। ଏଭଳି ସୁଯୋଗ ଦେଇଥିବାରୁ ଆୟୋଜନକୁ କୃତଜ୍ଞତା ଜଣାଇଛନ୍ତି ଦେବଦର୍ଶନରେ ଆସିଥିବା ଶ୍ରଦ୍ଧାଳୁ। ମହାବାହୁ ଗ୍ରୁପ୍ ଓଡ଼ିଶାର ଭାଇ ଭଉଣୀମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏ ତ ନିହାତି ପ୍ରଶଂସନୀୟ କଥା। ଆଜି ଆମେ ଯାଉଛୁ ବଳଦେବଜୀ, କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର ବୁଲିବାକୁ। ଇଏ ତ ବିଭିନ୍ନ ଜାଗାରେ ଯେଉଁମାନଙ୍କର ହାତ ଗୋଡ଼ ଅଛି ସେ ଭୋଜି ଭାତର ଆସର କରିକି ଇଏ କରୁଛନ୍ତି, ଆମେ ତ ଯାଇପାରୁନଥିଲୁ। ସେଥିପାଇଁ ଆଉ ମୁଁ ପୁନର୍ବାର ବି ଧନ୍ୟବାଦ ଦେବି ମହାବାହୁ ଗ୍ରୁପ୍ ଓଡ଼ିଶା ଓ ତାଙ୍କ ଭାଇ ଭଉଣୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ, ସେଭଳି ସୁନ୍ଦର ପଦକ୍ଷେପ ନେଇଛନ୍ତି। ସ୍ୱାଧୀନ କୁମାର ସାହୁ, ଏ ନୂତନ ବର୍ଷରେ ଦିବ୍ୟାଙ୍ଗମାନଙ୍କୁ ମହାବାହୁ ଗ୍ରୁପ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାହୋଇଛି ତାହା ସ୍ୱାଗତ ଯୋଗ୍ୟ। ଯଦି ସାରା ଓଡ଼ିଶାରେ ଏଇଭଳି କାର୍ଯ୍ୟକ୍ରମ ହେବ ଆମେ ବହୁତ ଖୁସି ହେବୁ। ଦିବ୍ୟାଙ୍ଗମାନଙ୍କୁ ସେମାନେ ଯେଉଁ କାର୍ଯ୍ୟକ୍ରମରେ ସହଯୋଗ ସହାନୁଭୂତି ହାତ ବଢ଼ାଇଛନ୍ତି, ଏଇଭଳି କାର୍ଯ୍ୟକ୍ରମ ହେଲେ ସାରା ଓଡ଼ିଶା ସାରା ଭାରତ ବି ଆର ଉପକୃତ ହେବ। ନୂଆବର୍ଷ ଆରମ୍ଭରୁ ମହାବାହୁ ଗ୍ରୁପ୍ର ଏଭଳି ପ୍ରୟାସ ସୁନ୍ଦର ଏକ ଉଦାହରଣ ସୃଷ୍ଟି କରି ସମାଜକୁ ଦେଇଛି ଏକ ସକାରାତ୍ମକ ବାର୍ତ୍ତା। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।